ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା Prosperous holy. Stay safe and don't throw colors on animals. Love you all. ସହିତ ହୋଲି ମନାନ୍ତୁ। ସ୍ନେହର ପ୍ରେମର ଏବଂ ଶାନ୍ତିର ପର୍ବ ହେଉଛି ହୋଲି, କିନ୍ତୁ ସେଫଲି ହୋଲି ମନାନ୍ତୁ, କାରଣ ଯେଉଁଭଳି ଭାବରେ କରୋନା ଭାଇରସର ଆତଙ୍କ ସବୁଆଡ଼େ ଖେଳି ଯାଇଛି, ସେ ଅନୁପାତରେ ଆପଣଙ୍କର ସମସ୍ତେ ସେଫଲି ହୋଲି ମନାନ୍ତୁ। ଯେଉଁମାନଙ୍କୁ ଥଣ୍ଡା ଜ୍ୱର କାଶ ହୋଇଛି ସେମାନେ ହୋଲି ଢୁକେଇ ହୁଅନ୍ତୁ ଏବଂ ନ୍ୟାଚୁରାଲ କଲର୍ ହର୍ବାଲ କଲର୍ରେ ହୋଲି ମନାନ୍ତୁ। ୱିଶିଂ ୟୁ ଅଲ୍ ଏ ଭେରି ହ୍ୟାପି ହୋଲି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସସ୍ମିତା। ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ୱିଶ୍ ୟୁ ଭେରି ହାପି ହୋଲି। ସମସ୍ତେ ବହୁତ ଭଲସେ ହୋଲି ପାଳନ କରନ୍ତୁ, ବଟ୍ କେମିକାଲ୍ ଠୁ ଦୂରେଇ ରୁହନ୍ତୁ, ହର୍ବାଲ୍ ହୋଲି ଖେଳନ୍ତୁ।